ଦେଖିକି ଯାଇଥିଲେ ଯେ ଯଦି ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀ ଆସ୍ଥା ବିଶ୍ୱାସ ପ୍ରକଟ କରିବେ ତାହେଲେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ କରିବ ଏବଂ ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ଜଣେ ପୁଅ ଓଡ଼ିଶାର ଭାଷା ସଂସ୍କୃତି ପ୍ରତି ଜ୍ଞାନ ଥିବ ଓଡ଼ିଶାର ବିକାଶର ତାର ଭିଜନ ଲକ୍ଷ୍ୟ ଥିବ ଏଭଳି ଜଣେ ସୁପୁତ୍ର ଓଡ଼ିଶାର ମାଟିରେ ଜନ୍ମ ହୋଇଥିବା ସୁପୁତ୍ର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ ଏବଂ ଆମେ ଆଶା କରୁଛୁ ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକ ଅଛି କେନ୍ଦ୍ର ନେତୃତ୍ୱ ଆସିକରି ପହଞ୍ଚିବେ ଭାରତୀୟ ଜନତା ପାର୍ଟି ସେଭଳି ଜଣେ ବ୍ୟକ୍ତିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ତାର ଚୟନ ପ୍ରକ୍ରିୟା ଜାରି କରିବ ଏବଂ ଆଗାମୀ ଗତ 24 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ବିଜୁ ଜନତା ଦଳର ସରକାର ଯେଉଁଭଳି ତଲିତଲାନ୍ତ ଓଡ଼ିଶାକୁ କଲା ଆମେ ଗୋଟେ ଭିଜନ ରଖିଛୁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଆମେ ପରିଣତ କରିବୁ ଏବଂ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଦେଇଥିଲା ଅଧିକାରୀମାନେ ଯେଉଁମାନେ ଗୁମାସ୍ତା ଭୂମିକା ନିଭାଉଥିଲେ ଗୋଟିଏ ଦଳ ପ୍ରତି କାମ କରୁଥିଲେ ସେମାନେ ମନ ପରିବର୍ତ୍ତନ କରନ୍ତୁ ଓଡ଼ିଶାର ଲୋକଙ୍କ ସେବା କରନ୍ତୁ ଆମେ ବି ସେବା କରିବା ପାଇଁ ଆସିଛୁ ଭାରତୀୟ ଜନତା ପାର୍ଟି ବି ସେବା କରିବ ମିଳିମିଶିକି ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ ପ୍ରଧାନମନ୍ତ୍ରୀ ହଉ ଓଡ଼ିଶା ଗୋଟେ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ 6,000 କୋଟି ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ତାକୁ ନେଇ କ'ଣ ବିକାଶ କେମିତି ହେବ ଦେଖନ୍ତୁ ନରେନ୍ଦ୍ର ମୋଦି କହିକି ଯାଇଛନ୍ତି ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ହେବ ଗୋଟିଏ ଭେଟି ଆରମ୍ଭ ହେଲା ଆପଣ 5 ବର୍ଷ ଭିତରେ ଦେଖିବେ କେନ୍ଦ୍ର ସରକାର ମୋଦିଜୀ କେତେ ଭେଟି ଓଡ଼ିଶାକୁ ଦେବେ ଏବଂ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଜୀ ମଧ୍ୟ ସଂକଳ୍ପ ନେଇଛୁ ଆମେ ବି ସଂକଳ୍ପ ନେଇଛୁ ବିଧାୟକ ଭିତରୁ ମୁଖ୍ୟମନ୍ତ୍ରୀ ନା ଆଉ କିଏ ଦେଖନ୍ତୁ କମ୍ ସମୟ ଅଛି ଆପଣ 4ଟା ପରେ ଆପଣ ଜାଣି ପକାଇବେ କିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି